ଦେବାକୁ ଯାଉଛି ତାର ଅନୁଷ୍ଠାନର ଚଳଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଅସୁ ସତ୍ୟ ପାରିବାରିକ ନାଟକ ପ୍ରଥମ ଅବଦାନର ନାଟକ ଆପଣମାନଙ୍କୁ ଫେଟିଦେବ ଲାଜକୁ ରଖିବ ଅଣତ ତଳେ ଅତ ତଳେ ଅତ ତଳେ ଅତ ତଳେ ଲାଜକୁ ରଖିବ ପଣତ ତଳେ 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 ପ୍ରିୟ ଦର୍ଶକ ଆପଣମାନଙ୍କୁ सभी को मेरी प्यार भरा नमस्कार नमस्कार आज आज ये स्वर बनी में आज जब हम तेरे परिवेशन को बोलते छी सही अस्तु सत्य परिवार को नाटक हो लाज को रखिबो ओढ़ोड़ी तळे लाज को रखिबो ओढ़ोड़ी तळे असन को दर्शक समाज ये लाज को रखिबो ओढ़ोड़ी तळे नाटक पूर्व आप मान को आना मोर कार्यक्रम पर पहुंचे दो छु केमिति नाम अनुष्ठान रो सुनाम धन्य गायकार एवं फोर इंस्ट्रूमेंट एवं गंजाम डिस्ट्रिक्ट रो सुनाम धन्य संगीत निर्देश निर्देशक श्रीमान मुन्ना सारंग रो संगीत निर्देशन रो नाटक आसंतु सर्वप्रथम आपण मान को आमे भेट देबा को जाउछु संगीत सारे ଆଜି ଆପଣମାନେ ଆମର ନାଟକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଠିକ୍ ସେମିତି ଚାତକ ଭାବେ ଚାହି ରହିଛନ୍ତି ଆସନ୍ତୁ ବନ୍ଧୁଗଣ ପ୍ରଥମେ ଏ ନାଟକର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଆମେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଫେରି ଦେବାକୁ ଯାଉଛୁ ଆଉ କିଛିଟା ସାର ଜଳକୁ ମଧ୍ୟ ଆପଣଙ୍କୁ ପହଞ୍ଚି ଦେବାକୁ ଯାଉଛୁ ସେ ଭିତରୁ ହେଲା କିଛିଟା ନୂଆ ଆଉ କିଛିଟା ପୁରୁଣା ଆସନ୍ତୁ ଏ ନାଟକ ପ୍ରଥମ ପର୍ଯ୍ୟାୟରେ ଆମେ ଚାଲିଯିବା ଓଡ଼ିଶାର ଓଡ଼ିଶାର ଗର୍ବ ଗୌରବ ମହିମା ଜଗନ୍ନାଥ ଜଗନ୍ନାଥ କଟିଆ କୁଟିଆ ନଟବର ସେଇ କାଳିଆ କାହ୍ନୁ ସେ ଜଗନ୍ନାଥଙ୍କର ପଦାରବିନ୍ଦରେ ଭକ୍ତିର ପୁଷ୍ପାଞ୍ଜଳି ଧରି ଆଉ ଅନୁଷ୍ଠାନର ସ୍ୱରାଧନ୍ୟ ଗାୟକାର ମାଷ୍ଟର ମୁନା ମିଶ୍ର ନେଇ ଆସିଛନ୍ତି ସେଇ ଶ୍ରୀ ଜଗନ୍ନାଥଙ୍କର ଭଜନ ସେଇ ଶ୍ରୀ ଜଗନ୍ନାଥଙ୍କର ଭଜନ ଲାଗିଲା ରଙ୍ଗ ପ୍ରୀତି ରଙ୍ଗ ଲାଗିଲା ଲାଗିଲା ତମ କଥା ମୋର ଭାରି ମନେ ପଡ଼େ ମନେ ପଡ଼େ ମନେ ପଡ଼େ
କହିବ କଣ ଜାଣିଛ ନା? I love you. I love you.